ନେଇ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ର ବଡ଼ କ୍ୟାମ୍ପେନ୍। 500ରୁ ଅଧିକ AEML କର୍ମଚାରୀ ସେମାନଙ୍କ ଅଙ୍ଗ ଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଙ୍ଗଦାନ ନେଇ AEML, ଆଦାନୀ ଫାଉଣ୍ଡେସନ ଏବଂ ମୋହନ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଜୀବନ ଅମୃତ ଦି ସ୍ୱିଟେଷ୍ଟ ଗିଫ୍ଟ ଅଫ୍ ଲାଇଫ୍। ଏହା ଅଧିକରୁ ଅଧିକ ଲୋକଙ୍କୁ ଅଙ୍ଗଦାନ କରି ଅନ୍ୟକୁ ଜୀବନଦାନ କରିବାକୁ ପ୍ରୋତ୍ସାହିତ କରୁଛି। ଆମେରିକା, ସ୍ପେନ୍, ପର୍ତ୍ତୁଗାଲ ଭଳି ଦେଶ ତୁଳନାରେ ଭାରତରେ ଅଙ୍ଗଦାନ ହାର ବହୁତ କମ୍। ଏହି ଅଭିଯାନ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ମୁମ୍ବାଇରେ AEML-ର 500ରୁ ଅଧିକ କର୍ମଚାରୀ ସେମାନଙ୍କ ଅଙ୍ଗଦାନ ପାଇଁ ସ୍ୱୀକୃତି ଦେଇଛନ୍ତି। ଜୀବନ ଅମୃତ କାର୍ଯ୍ୟକ୍ରମର ଆରମ୍ଭ ବେଳେ ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ ଜୀବନ ରକ୍ଷା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି ଦେଶରେ ଅତି କମ୍ ଅଙ୍ଗଦାନର ଅର୍ଥ ପାଖାପାଖି 5 ଲକ୍ଷ ଲୋକ ଅଙ୍ଗ ପ୍ରତିରୋପଣ ନହେବା ଯୋଗୁଁ ପ୍ରାଣ ହରାଉଛନ୍ତି। ଆମେ ଭାରତୀୟମାନେ ଆମର ପରମ୍ପରାର ଆଧାର ଭାବେ ଦାନ ଓ ଯତ୍ନକୁ ସଠିକ୍ ଭାବେ କରିପାରିବା ବୋଲି କହିଛନ୍ତି ସେ। ଯଦି ଆମେ ଅଧିକରୁ ଅଧିକ ଜୀବନ ବଞ୍ଚାଇ ପାରିବା ଏହା ଦେଶରେ ଲୋକଙ୍କ ମାନସିକତାର ପରିବର୍ତ୍ତନ ଆଣିବ ବୋଲି ସେ କହିଛନ୍ତି। ମୋହନ ଫାଉଣ୍ଡେସନ ପକ୍ଷରୁ ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଦେଶରେ ଅଙ୍ଗଦାନ କ୍ଷେତ୍ରରେ ଆବଶ୍ୟକତା ଓ ଉପଲବ୍ଧତା ମଧ୍ୟରେ ଥିବା ଅସାମଞ୍ଜସ୍ୟ ଦୂର ପାଇଁ ଆହୁରି କାର୍ଯ୍ୟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ମୋହନ ଫାଉଣ୍ଡେସନର କାର୍ଯ୍ୟକାରୀ ନିର୍ଦ୍ଦେଶକ। ଅଙ୍ଗଦାନ ପାଇଁ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ର କର୍ମଚାରୀ ଆଗେଇ ଆସିଥିବାରୁ ଧନ୍ୟବାଦ ଦେଇଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ। 1996 ପ୍ରତିଷ୍ଠା ହୋଇଥିବା ଆଦାନୀ ଫାଉଣ୍ଡେସନ 16 ରାଜ୍ୟର 2409 ଗାଁ ଓ ସହରରେ କାମ କରୁଛି। ଚେନ୍ନାଇର ସ୍ୱେଚ୍ଛାସେବୀ ସଂଗଠନ ମୋହନ ଫାଉଣ୍ଡେସନ 1997 ଅଙ୍ଗଦାନ କ୍ଷେତ୍ରରେ ଲୋକଙ୍କୁ ପ୍ରୋତ୍ସାହିତ କରିଆସୁଛି। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।